ଏ ଦୁନିଆରେ ମା ଓ ଛୁଆର ସମ୍ପର୍କ ସବୁଠୁ ମଧୁର ଓ ନିଆରା। ନିଜ ଛୁଆ ପାଇଁ ମାଆଟିଏ କିଛି ବି କରିପାରେ, କିନ୍ତୁ ସେହି ଛୁଆ ଯଦି ନିମିଷକ ପାଇଁ ତା ଆଖି ଆଗରୁ ଦୂରେଇ ଯାଏ, ତେବେ ତାକୁ ପୁରା ସଂସାରଟା ଅନ୍ଧାର ଦେଖାଯାଏ, ଆଉ ସେ ତା ଛୁଆର ଫେରିବା ବାଟକୁ ଚାତକ ପରି ଚାହିଁ ରହିଥାଏ। ଆଉ ତା ଛୁଆ ତା ପାଖକୁ ଫେରିଆସିଲେ ସେ ମା'ଠାରୁ ଅଧିକ ଖୁସି ଆଉ କେହି ବି ନଥାନ୍ତି। ଏମିତି କିଛି ଖୁସି ହେଉଛି ଏହି ମା ମାଙ୍କଡ଼ଟି। କେତେ ଅପେକ୍ଷା କରିବା ପରେ ଆଜି ତା ଛୁଆ ତା ପାଖକୁ ଫେରିଛି, ଆଉ ସେଇଥିପାଇଁ ତ ନିଜ ଖୁସିକୁ ସମ୍ଭାଳି ପାରୁନି ମା ମାଙ୍କଡ଼। କେତେ ସ୍ନେହରେ ଛୁଆକୁ କୁଣ୍ଢେଇ ଧରି ଗେହ୍ଲା କରି ପକାଉଛି ମା। ଖାଲି ଛୁଆକୁ ଗେହ୍ଲା କରୁନି, ବରଂ ତା ଛୁଆକୁ ତା ପାଖକୁ ଫେରାଇ ଆଣିଥିବା ଏହି ହୃଦୟବାନ ଲୋକମାନଙ୍କୁ କୃତଜ୍ଞତା ବି ଜଣାଉଛି। ସତରେ ଆଜିକାଲିର ସ୍ୱାର୍ଥବାଦୀ ଦୁନିଆରେ କେଉଁ ମଣିଷ ବା ପଶୁକୁ ଏମିତି ସାହାଯ୍ୟ କରୁଛି? ସେ ଯାହା ବି ହେଉ, ମାଙ୍କଡ଼ ଛୁଆକୁ ତା ମା ପାଖକୁ ଫେରାଇ ଆଣିଥିବା ଭାଇ ଜଣକ କିନ୍ତୁ ସତରେ ମହାନ। ମା ମାଙ୍କଡ଼ ପାଖରୁ ତା ଛୁଆକୁ କେହି ଛଡ଼ାଇ ନେବା ପରେ ମାଆଟି ତା ଛୁଆକୁ ଝୁରି ହେଉଥିଲା, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏ ଭାଇ ଜଣକ ଛୁଆଟିକୁ ଉଦ୍ଧାର କରି ତା ମା ପାଖକୁ ଆଣିଥିଲେ। ଆଉ ନିଜ ଛୁଆକୁ ପାଖରେ ପାଇ ମା ମାଙ୍କଡ଼ଟି ଖୁସିରେ ଆତ୍ମହରା ହୋଇପଡ଼ୁଛି। ଆଉ ତା ପାଇଁ ଏତେ ବଡ଼ ଉପକାର କରିଥିବା ଲୋକଗୁଡ଼ାଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି। ଧନ୍ୟବାଦ ସବୁ ସୋସିଆଲ ମିଡ଼ିଆକୁ କେତେବେଳେ କ'ଣ ରାଗେ, ଧନ୍ୟବାଦ। ଆଜି ଆପଣମାନେ ସେୟାର କରିଥିବାରୁ ତା ଛୁଆ ଅଲରେଡି ମିଳିସାରିଛି। ଆଉ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ, ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ପିଲା ଟିକେ ନେଇଥିଲା, କୌତୁହଳ ବଶତଃ ନେଇଯାଇଥିଲା, ଭୁଲ ତ କରିଛି ବୁଝିପାରିଲା। ଆଉ ମା ଟି ତା ଛୁଆକୁ ନେଇକି ଯାଉ ତା ମା ପାଖକୁ ବର୍ତ୍ତମାନ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।